ଚାଷ କାର୍ଯ୍ୟ ଭୁଲିଗଲେଣି ଖଣି ଅଞ୍ଚଳବାସୀ। ନମସ୍କାର ସାଙ୍ଗମାନେ, ଆପଣମାନେ ଦେଖୁଛନ୍ତି ଏହା ହେଉଛି ଖଣି ସହର ବଡ଼ବିଲରେ ଥିବା ପରିବା ହାଟର ଦୃଶ୍ୟ। ପରିବା ବେପାରୀମାନେ ଏଠାରୁ ପନିପରିବା ନେଇ ବିକ୍ରି କରନ୍ତି। ବଡ଼ବିଲ ଅଞ୍ଚଳବାସୀ ମଧ୍ୟ ନିଜର ଆବଶ୍ୟକୀୟ ପନିପରିବା ଏଠାରୁ କିଣିଥାନ୍ତି। ତେବେ ଯୋଡ଼ା ଖଣି ଅଞ୍ଚଳବାସୀ ଦୀର୍ଘ ବର୍ଷ ହେଲା ଚାଷ କାର୍ଯ୍ୟଠାରୁ ଦୂରେଇ ଯାଇଛନ୍ତି। ତେଣୁ ପନିପରିବା ହେଉ ବା ଯେକୌଣସି କୃଷିଜାତ ଦ୍ରବ୍ୟ ନିମନ୍ତେ ସମ୍ପୂର୍ଣ୍ଣ ଭାବେ ବାହାର ଅଞ୍ଚଳ ଉପରେ ନିର୍ଭରଶୀଳ। ତେଣୁ ଯୋଡ଼ା ବଡ଼ବିଲ ଅଞ୍ଚଳରେ ସବୁ ଋତୁରେ ପନିପରିବା ଦର ଆକାଶଛୁଆଁ ରହିଥାଏ। ତେବେ ଯୋଡ଼ା ବଡ଼ବିଲ ଅଞ୍ଚଳରେ ପନିପରିବା ଚାଷ ନିମନ୍ତେ ଅନେକ ଉପଯୁକ୍ତ ସ୍ଥାନ ରହିଛି। ଚିରସ୍ରୋତା ନଦୀ ଉପକୂଳରେ ଅନେକ ପଡ଼ିଆ ଜମି ରହିଥିବା ବେଳେ ପନିପରିବା ଚାଷ ପାଇଁ ଏହା ବେଶ୍ ଉପଯୁକ୍ତ। ତେଣୁ ପନିପରିବା ଚାଷ ନିମନ୍ତେ ଉପଯୁକ୍ତ ଭିତ୍ତିଭୂମି ସ୍ଥାପନ କରାଯାଇପାରିଲେ ଅନେକ ଖଣି ଅଞ୍ଚଳବାସୀ ପନିପରିବା ଚାଷ କରି ସ୍ୱାବଲମ୍ବୀ ହୋଇପାରିବେ ବୋଲି ମତ ପ୍ରକାଶ ପାଉଛି। ତେବେ ଯୋଡ଼ା ଖଣି ଅଞ୍ଚଳରେ ଥିବା ବିଭିନ୍ନ ଖଣି କମ୍ପାନୀମାନେ ସାମାଜିକ ଦାୟିତ୍ୱବୋଧ ଯୋଜନା ମାଧ୍ୟମରେ ପନିପରିବା ଚାଷ ପାଇଁ ସୁବିଧା ଯୋଗାଇ ଦେଲେ ଅନେକ ଲୋକ ପନିପରିବା ଚାଷ କରି ରୋଜଗାର ପାଇପାରିବେ ବୋଲି ମତ ପ୍ରକାଶ ପାଉଛି। ଏହାଦ୍ୱାରା ଖଣି ଅଞ୍ଚଳବାସୀ ମଧ୍ୟ ସୁଲଭ ମୂଲ୍ୟରେ ପନିପରିବା କିଣିପାରନ୍ତେ। ଏଥିନିମନ୍ତେ ଜଳସେଚନ ବ୍ୟବସ୍ଥା ଓ ତାର ବାଡ଼ର ଆବଶ୍ୟକତା ରହିଛି।